ପ୍ରତ୍ୟେକ ବର୍ଷ ଆମେ ନଦୀରେ ବୋଇତ ଭସେଇବା ପାଇଁ ଯାଉଥିଲୁ, କିନ୍ତୁ ଏବେ କୋଭିଡ଼ କଟକଣା ଯୋଗୁଁ ଆଉ ଜିଲ୍ଲା ପରିଷଦ ସେପଟେ ଛାଡ଼ିବାକୁ ବାରଣ କରୁଛନ୍ତି, ସେଥିପାଇଁ ଆମେ ସାଗରକୁ ଆସିକିରି ବୋଇତ ଭସେଇବାକୁ ବାଧ୍ୟ ହେଲୁ। ମାନେ ବୋଇତ ବନ୍ଧାଣ ସାଧବମାନେ କରୁଥିଲେ ସେଇ ହିସାବରେ ରହିଛି, ସେଥିପାଇଁ ହିନ୍ଦୁ ପରମ୍ପରା ହିସାବରେ ଆମେ ଏଇସବୁ ପାଳନ କରୁଛୁ। କାର୍ତ୍ତିକ ପୂର୍ଣ୍ଣମୀକୁ ଭିଡ଼କୁ ଲକ୍ଷ୍ୟ ରଖି ଆମର ମହେନ୍ଦ୍ର ତନିଆ ନଦୀ ଇଏ ପାଖରେ ବେଶୀ ଭିଡ଼ ହେଉଥିଲା, ତେଣୁ ସେଇଟା ଆମର 144 ଧାରା ଜାରି କରାଯାଇଛି ଏବଂ ଜଗନ୍ନାଥ ମନ୍ଦିରରେ ବି କୋଭିଡ଼ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାହେଉଛି। ଟାଉନ୍ ଭିତରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛି, ତା ଛଡ଼ା ପ୍ରତି ଥାନାର ଫୋର୍ସ ଅଲଗା ମୁତୟନ ହେଇଛି।